사랑의 선물이 상고수지 모충이 모이스칸 이스와랑 사바이사랑 상카랑 당라시카랑 부테 자카라브로 상기리 제기로 전여로 저라이 노이 시바이 노모 노마하 ॐ नत्रै भारते गङ्गा यमुनाञ्च सरस्वती सरजुगं युगपुण्यानि हेतो गङ्गा तु कौशके भगवती सपाताले स्वर्गे मन्दाकिनी तथा समुते सुरक्षितां भुसारे स्नापोजरा खण्डवती भगवान बाबा खण्डवणीको पीठ समस्त एवं भारतवर्षरे सुप्रसिद्ध अटे जो अनादि कालरु बाबा स्वयंभू लिङ्ग रूपरे एठारे परिपूजित होउछन्ति ଯେହେତୁ ସ୍ୱୟଂଭୂ ଲିଙ୍ଗ ଆପେ ଆପେ ଆବିର୍ଭୂତ ହୋଇଛନ୍ତି ଏବଂ ଯାହାକୁ ପାତାଳପୁଟ କୁହାଯାଏ ତେଣୁ ଏ ଯେଉଁ ବର୍ଷା ସମୟରେ ବା ବନ୍ୟା ସମୟରେ ବାହାର ଚାରିପାଖରେ ଯେତେବେଳେ ଜଳପତନ ବଢ଼ିବ ବୃଦ୍ଧି ପାଇବ ସେତେବେଳେ ଗର୍ଭଗୃହରେ ଆପେ ଆପେ ଜଳପତନ ବୃଦ୍ଧି ପାଏ ବେଳେବେଳେ ବାବାଙ୍କର ସ୍ତ୍ରୀ ବିଗ୍ରହ ଅଧା ବୁଡ଼ିଯାଆନ୍ତି ଏବଂ ଅଧିକ ଅଧାରୁ ଅଧିକ ମଧ୍ୟ ବୁଡ଼ିଯାଆନ୍ତି ଏବଂ ଉଦାହରଣ ଅଛି 99 ମସିହା ବାତ୍ୟାରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ମଧ୍ୟ ବୁଡ଼ି ଯାଇଥିଲେ ତେଣୁ ଜଳପତନ ବୃଦ୍ଧି ହେଲେ ଲଘୁଚାପଜନିତ ବର୍ଷା ପାଇଁ ହେଉ ବା ବନ୍ୟା ପାଇଁ ହେଉ ଯେକୌଣସି କାରଣ ହେଉ ବାହାରେ ପାଣି ବଢ଼ିଲେ ଶ୍ରୀ ଗର୍ଭଗୃହରେ ପାଣି ଦେଖାଯାଏ ଏବଂ ଶ୍ରୀଜୀଉ ପାଣିରେ ବୁଡ଼ିଯାଏ କେମିତି କ'ଣ ମାନେ ନୀତି ପୂଜା ସେବା ପୂଜା କରିବ ନାଇଁ ଜଳ ନିଷ୍କାସନ କରି ସେବାୟତମାନେ ବହୁ କଷ୍ଟରେ ଦୈନନ୍ଦିନ ଯେଉଁ ନୀତିକାନ୍ତି କରୁଛନ୍ତି କରିବେ ଏ ପାରମ୍ପରିକ ରୀତିରେ ଏଇ ତ ଏଇ ଯେଉଁ କଥା ଶହ ଶହ ବର୍ଷର କଥା ତେଣୁ ଏଥିପାଇଁ ଆମେ ଉପର କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ ପ୍ରଶ୍ନୋତ୍ତର ବିଭାଗର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେ ମଧ୍ୟ ଚିନ୍ତା କରୁଛନ୍ତି ମଝିରେ ମରାମତି କାମ ହୋଇଥିଲା କିନ୍ତୁ କିଛି ସୁଫଳ ମିଳିଲା ନାହିଁ ଯେହେତୁ ସ୍ୱୟଂଭୁ ଲିଙ୍ଗ ପାତାଳପୁଟୁ ଲିଙ୍ଗ ତେଣୁ ବାହାରେ ଜଳପତନ ବଢ଼ିଲା ମାନେ ଭିତରେ ଜଳପତନ ବଢ଼ୁଛି ତେଣୁ ଏ ବର୍ଷ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି କିଛି କାମ କରିବା ପାଇଁ ଯାହା ପ୍ରଭୁଙ୍କର ଇଚ୍ଛା ଯାହା ଥିବ ସେଇଆ ହିଁ ହେବ ଦେଖାଯାଉ କ'ଣ